নমস্কার ফ্রেন্ডস মুশ্বনাথ আপন মানুষ আম স্বাগত করুি ফ্রেণ্ডস আপন মানে জাঁথি মানিষ জীবনের প্রতিদিন কিছু না কিছু পরনায় আবর্তন কারণ কুণ্ডীর গ্রহ ও নক্ষত্রক চারণ ও ভাব পর গ্রহ নক্ষত্রক ভাব বদলিল তাহার প্রভাব রাশি উপরে পড়ে থাকে মানুষ জীবন দুঃখ সুখ এই পরবর্তন উপরে নির্ভরশীল এহা প্রভাব কেবে সুখ মিলে তো কেবে দুঃখ ବେଳେବେଳେ ଦେଖାଯାଏ କିଛି ଲୋକ ବହୁତ କଷ୍ଟ କରି ମଧ୍ୟ ଧନ ଉପାର୍ଜନ କରିପାରନ୍ତି ନାହିଁ ଅପରପକ୍ଷରେ କିଛି ଲୋକ କଷ୍ଟ ନକରି ମଧ୍ୟ ସହଜ ଉପାୟରେ ଧନ ଉପାର୍ଜନ କରିଥାନ୍ତି ଏସବୁ ରାଶି ନକ୍ଷତ୍ରଙ୍କର ଯୋଗାଯୋଗର କଥା ଏବେ ଏଗାରଶହ ବର୍ଷ ପରେ ଏକ ଦୁର୍ଲଭ ସଂଯୋଗ ହେବାକୁ ଯାଉଛି ଯାହାଫଳରେ ଏହି ସାବିତ୍ରୀ ଅମାବାସ୍ୟା ପରଠାରୁ ଏହି ଚାରିଟି ରାଶିର ଭାଗ୍ୟ ଖୋଲିବାକୁ ଯାଉଅଛି ଏହି ମହା ସଂଯୋଗ ଦ୍ୱାରା ଏହି ରାଶିମାନଙ୍କର ଭାଗ୍ୟ ସୁନା ଭଳି ଚମକିବ ତେବେ ଆସନ୍ତୁ ଜାଣିବା କେଉଁ ସବୁ ରାଶିଗୁଡ଼ିକର ଭାଗ୍ୟ ବଦଳିବ ଏହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପ୍ରଥମ ରାଶି ହେଉଛି ମିଥୁନ ରାଶି ଏଗାରଶହ ବର୍ଷ ପରେ ହେଉଥିବା ଏହି ମହାସଂଯୋଗ ଫଳରେ ମିଥୁନ ରାଶି ଲୋକଙ୍କୁ ତାଙ୍କର ସବୁ କାମରେ ପରିବାର ତଥା ବନ୍ଧୁବାନ୍ଧବଙ୍କ ପୁରା ସହଯୋଗ ମିଳିବ

ମୀନରାଶିର ଲୋକଙ୍କୁ ପ୍ରଚୁର ଧନ ପ୍ରାପ୍ତି ହେବ ଏହି ରାଶିର ବ୍ୟକ୍ତି ଯଦି କୌଣସି କୋର୍ଟ କଚେରୀ ମାମଲାରେ ଆଗରୁ ପୀଡ଼ିତ ଅଛନ୍ତି ତା'ହେଲେ ତାଙ୍କୁ ଏହିସବୁ ମାମଲାରୁ ମୁକ୍ତି ମିଳିବ ମୀନରାଶି ଲୋକଙ୍କୁ ତାଙ୍କର ସବୁ କାମରେ ସଫଳତା ମିଳିବ ସେ କୌଣସି କାମରେ ନିରାଶ ହେବେ ନାହିଁ ତୃତୀୟ ରାଶି ହେଉଛି କର୍କଟ ରାଶି ଏହି ରାଶି ଉପରେ କୁବେର ମହାରାଜା କୃପାବର୍ଷା କରିବେ ଏହି ରାଶିର ଲୋକଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ସୁଦୃଢ଼ ହେବ ଯଦି ସେ କାହାକୁ ଧନ ଧାର ଦେଇଛନ୍ତି ତେବେ ତାହା ମଧ୍ୟ ଫେରି ପାଇବେ ଖୁସି ଖବର ମଧ୍ୟ ମିଳିବାର ସମ୍ଭାବନା ରହିଅଛି ଫଳରେ ଘରେ ହସ ଖୁସିର ଲହରୀ ଖେଳିବ ପରିବାରରେ କାହା ସହିତ ଯଦି କୌଣସି ପ୍ରକାରର ମନାନ୍ତର ଅଛି ତେବେ ତାହା ମଧ୍ୟ ସମାଧାନ ହୋଇଯିବ ଏହି ରାଶିମାନଙ୍କ ମଧ୍ୟରେ ଶେଷ ରାଶି ହେଉଛି ବୃଷ ରାଶି বৃষ ৰাশি উপ কুবেৰ মহাৰাজা কৃপাবৰ্শা কৰশি ব্যক্তি যদি বহুত আগৰ কোনো দুশ্চিন্তাৰ অহা ত'লে স্থুৰ সবুদিন পাই নিবৃতি মিলিব সমাজৰ মান সন্মান বৃদ্ধি পাইব এই ৰাশি ৰ ব্যক্তি যদি কোনো ব্যৱসায় কৰই গুণ অধিক লাভ মিলিবাৰ সম্ভাৱনা ৰবসায়পৰাই বিদেশ গছৰে যোগ ৰ এই গছ আপোনাৰ ভৱিষ্যতলৈ লাভদায়ক হ'ব ফ্ৰেণ্ডছ ଏହି ସାବିତ୍ରୀ ଅମାବାସ୍ୟା ପରଠାରୁ ଏହି ଚାରିଟି ରାଶିର ଭାଗ୍ୟ ବଦଳିବାକୁ ଯାଉଅଛି ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ହୋଇଥିବ ପସନ୍ଦ ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଧନ୍ୟବାଦ